ନମସ୍କାର, ଐକନ ଭଳି ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ବତେଇଦେବି, ଆମେ ଏବେ ବହୁତ ସାରା ଜାଗାରେ ନ୍ୟୁଜ୍ ଏମିତି ଚାଲିଛି କି ମାନେ ଯୋଉ ଓଲ୍ଡ ମାନେ ଏପିଏସ୍ ମାନେ ଫିଙ୍ଗର ପ୍ରିଣ୍ଟ ହେଲା, ଯେମିତିକି ମର୍ଫୋ ହେଲା, ଇଏ ମାନ୍ତ୍ରା ହେଲା, ଏସବୁ ଫିଙ୍ଗର ପ୍ରିଣ୍ଟଟା ଡିଭାଇସ୍ ଗୁଡ଼ା ବନ୍ଦ ହେଇଯିବ। ତ ମୋ ପାଖରେ ବି ବହୁତ ଅଛି, ତ ସତରେ ସେଇଟା ବନ୍ଦ ହେବ କି ଦେଖନ୍ତୁ। ଦୁଇଟା ମର୍ଫୋ ଅଛି, ତିନିଟା ମର୍ଫୋ ଅଛି, ଘରେ ଗୋଟେ ଅଛି, ତାପରେ ମାନ୍ତ୍ରା ଗୋଟେ ଅଛି। ତ ଟୋଟାଲ ଚାରିଟା ନା ପାଞ୍ଚଟା ଅଛି, ମୋତେ ମନେ ନାହିଁ। ବହୁତ ସାରା ମୁଁ ଏବେ ୟୁଜ୍ କରିନି, ଗୋଟେ ଖାଲି ୟୁଜ୍ କରୁଛି, ଯେଉଁ ମାନ୍ତ୍ରାଟା ବି ୟୁଜ୍ କରୁନି, ମର୍ଫଟା ଖାଲି ୟୁଜ୍ କରୁଛି। ତ ସତରେ ସେଇଟା ବନ୍ଦ ହେବ, ମେ ମାସେ ଏବେ ପ୍ରାୟ ଏମିତି ଅଛି, ମାନେ ଲୋକ ପାଖରେ ଇଏ ଆସୁଛି ଟାଇପ୍ କରିକି ନା କି ମାନେ ମାନ୍ତ୍ରା ହେଉ କି ମର୍ଫ ହେଉ, ମେ ମାସେ ସବୁ ବନ୍ଦ ହେଇଯିବ, ଆଉ ଟୋଟାଲ କିଛି କାମ କରିବନି। ତ ସବୁ ତ ବନ୍ଦ ହେବନି, ତାର ବି କିଛି ମଡ଼େଲ ନମ୍ବର ଅଛି, ସେଇଟା କାମ କରିବ। ତ ପ୍ରାୟ ଲୋକର ଅସୁବିଧା ହେଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଅଫିସିଆଲି ଏମିତି ଆସିନି। ତ କିନ୍ତୁ ମୁଁ ଆପଣଙ୍କୁ କହିଦେବି, ଏବେ ଯେଉଁ ପୁରୁଣା ଡିଭାଇସ୍ ଗୁଡ଼ା ଥିଲା ସେଇଟା ଆସୁନି। ଏବେ ଯାହା ବି ଆପଣ ଦୋକାନରେ ବି ଯିବେ, ତ ଏବେ ନୂଆ ଡିଭାଇସ୍ ଆସୁଛି, ଯେଉଁ କି ଏବେ ଲେଟେଷ୍ଟ ମଡ଼େଲ ଡିଭାଇସ୍ ଆସୁଛି। ସେଠି କିଛି କିଛି ଅପଡ଼େଟ୍ ରହିଛି, କିଛି କିଛି ମାନେ ଜିନିଷଟା ସେଠି ଫ୍ୟୁଚର୍ରେ ଆଡ୍ କରାହେଇଛି। ତ ଆଗର ଯେଉଁ ଡିଭାଇସ୍ଟା ଥିଲା ସତରେ ବନ୍ଦ ହେବ, କିନ୍ତୁ କେବେ ବନ୍ଦ ହେଇଯିବ, କେବେ ଡିଭାଇସ୍ ଗୁଡ଼ା କାମ କରିବ ନା, ଏବେ ଏବେ ପର୍ଯ୍ୟନ୍ତ ସେଇଟା ସଠିକ୍ ହେଇପାରିନି। ତ ଲୋକମାନଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ, କାହିଁକି ନା ଏବେ ରେଟ୍ ବି ବଢ଼େଇ ଦେଇଛି, ଯେଉଁ କି ଆଗେ ତ ମାନ୍ତ୍ରାଟା 2500-2600 ମିଳିଯାଉଥିଲା, କିନ୍ତୁ ଏବେ 3000, 3200, 3300 ଯିଏ ଯେମିତି, କିନ୍ତୁ 3000ରୁ କମ୍ରେ ଆପଣଙ୍କୁ ମିଳିବନି ମାନ୍ତ୍ରାଟା। ତ ମର୍ଫ କେତେ ପଡ଼ୁଛି, ମର୍ଫଟା ବି ମାନେ ଆଖାପାଖି ମୁଁ ଯେତେବେଳେ ଲାଷ୍ଟ ନେଇଥିଲି 37 ମାନେ 3700 ଟଙ୍କାରେ ନେଇଥିଲି। ତ ଏବେ ମର୍ଫଟା ବି କେତେ ରହୁଛି ରେଟ୍ଟା ମୁଁ ଏବେ ପର୍ଯ୍ୟନ୍ତ କହିପାରିବିନି, କିନ୍ତୁ ସେଇଟା ବି ହେଇପାରେ ବନ୍ଦ ହେବ, କିନ୍ତୁ ସବୁ ମଡ଼େଲଟା ବନ୍ଦ ହେବନି। ଆପଣମାନେ ବେଶୀ ଡରନ୍ତୁନି, ଏବେ ନ୍ୟୁଜ୍ ଏମିତି ମାନେ ଟ୍ରେଣ୍ଡ କରୁଛି ଏସବୁ ଜିନିଷରେ, ଯେଉଁ କି ଲୋକମାନେ ଡରି ବି ଯାଉଛନ୍ତି ଓ ଲୋକମାନେ ଡରଉଛନ୍ତି ବି। ଦେଖନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ଏ ମର୍ଫଟା ୟୁଜ୍ କରୁଛି, ଏଟା ଚାଲୁଅଛି ଏବେ ପର୍ଯ୍ୟନ୍ତ, ଯେଉଁ କି E3 1300 E3 2M, ଏଇଟା ଏବେ ପର୍ଯ୍ୟନ୍ତ ମୋ ପାଖେ ଅଛି, ଏଟା ଚାଲୁଛି। ଆଉ ଗୋଟେ ମର୍ଫ ଅଛି ଯେଉଁଟା, ଏଟା ପ୍ଲେନ୍ ହେଇଯାଇଛି, ଏଟା କିଛି ଜଣାପଡ଼ୁନି କାହିଁକି ନା ଏଟା ମୁଁ କ'ଣ ପାଇଁ ୟୁଜ୍ କରୁନି, ଏଟା ପ୍ଲେନ୍ ହେଇଯାଇଛି, ତାର ସିରିଏଲ୍ ନମ୍ବର ଗୁଡ଼ା ହଟିଯାଇଛି, କାହିଁକି ନା ଏଟା ବର୍ଷ କି 2 ବର୍ଷ 3 ବର୍ଷ ଆପଣ ଗୋଟେ ପ୍ୟାକେଜ୍ ନେବାକୁ ପଡ଼ିବ, ତାକୁ ରିଚାର୍ଜ କରିବାକୁ ପଡ଼େ, ତାହେଲେ ହିଁ ଚଳେ। ଯେତେବେଳେ ମୁଁ ସରିଲା ତାର ପ୍ୟାକେଜ୍ଟା, ମୁଁ ରିଚାର୍ଜ କରିବାକୁ ଇଏ କଲି, ତ ସେଟା ତାର ସିରିଏଲ୍ ନମ୍ବର ନେଇଥିଲା, ତ ଏଇ ତାର ଲାଗି ସେଟା ବନ୍ଦ ରହିଛି, ବାକି କିଛି ପ୍ରୋବ୍ଲେମ୍ ନାହିଁ, ଚଳେ, ସେଟା ବି ଠିକ୍ ଅଛି। ବାକି ଆପଣମାନେ ଦେଖନ୍ତୁ, କିଛି ଯଦି ଚଳାନ୍ତୁ, କିଛି ଅସୁବିଧା ଅଛି ମର୍ଫ ବିଷୟରେ କି ଆଉ କିଛି ଡିଭାଇସ୍ ବିଷୟରେ, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ ରିଚାର୍ଜ କେମିତି କରିବେ ତାର। ବହୁତ ଲୋକମାନେ ଜାଣିପାରୁନାହାନ୍ତି, ମୁଁ ବି ଫାର୍ଷ୍ଟ ଯେତେବେଳେ ମୁଁ ଇଏ କଲି, ତ ମୋତେ ବି ଜଣା ନଥିଲା କି ସେଇଟା ରିଚାର୍ଜ କରିବାକୁ ପଡ଼େ। 1 ବର୍ଷ ତ ମୁଁ ୟୁଜ୍ କଲି, 1 ବର୍ଷ କଲା ପରେ ସେଠି ରିଚାର୍ଜ କରିବାକୁ ପଡ଼େ। ନୂଆ ଡିଭାଇସ୍ ବି ନେବେ ହେଲେ ଆପଣଙ୍କୁ 1 ବର୍ଷ ଚଳିବ, 1 ବର୍ଷ ପରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ, ତାହେଲେ ସେ ଡିଭାଇସ୍ଟା ଫିର୍ ଆକ୍ଟିଭ୍ ହେବ। ତେବେ EPS ଯେଉଁ ହେଲା କି ଆମେ ଯେଉଁ କି CSP ସେଣ୍ଟର ହେଲା, ଯାହା ବି ହେଉ ଆପଣଙ୍କୁ EPS ଯାହା ଯେଉଁ ଯେଉଁ ଜାଗାରେ ଲାଗୁଛି, ପଇସା ଉଠା ମାନେ ୱିଡ୍ର କରବାର୍ ଲାଗି କି ସିମ୍ ଆକ୍ଟିଭେସନ୍ କଲା ବେଳେ ବି ଲାଗୁଛି, ଯେଉଁ କି ମୁଁ ଏଟା ମର୍ଫଟା ମୁଁ ଦୁଇଟା ଇଏରେ କରିପକାଏ, ଏଟା ହେଲା, ଏଟା ହେଲା, ଆପଣମାନେ ଦେଖିପାରୁଥିବେ, ଏଟା ମାନେ ସବୁରେ ସିମ୍ ଆକ୍ଟିଭେସନ୍ ଲାଗି ବି ଏଟା ୟୁଜ୍ କରେ, ଆଉ APS ଇଏ ଲାଗି ବି ଏଟା ମୁଁ ୟୁଜ୍ କରେ। ତ ଆପଣମାନଙ୍କ ପାଇଁ ଏସବୁ ଜିନିଷଟା ଅଛି, ତ ଡରନ୍ତୁନି, ଆପଣଙ୍କୁ ବି କାମ କରୁଥିବ, କିନ୍ତୁ ଫ୍ୟୁଚର୍ରେ ଏଟା ବନ୍ଦ ହେଇପାରେ, ସେଟା ସତରେ କିଛି ଅପଡ଼େଟ୍ ଆସି ମୁଁ ସେଦିନ ଦୋକାନ ଯାଇଥିଲି, ଯେଉଁ ସାମାନ ଆଣେ ସେ ଦୋକାନ ଯାଇଥିଲି, ତ ସେ ଦୋକାନରେ ବି କହିଲେ କି ଏବେ ସେ ଯେଉଁ ପୁରୁଣା ଡିଭାଇସ୍ ଗୁଡ଼ା ଅଛି ସେଟା ବନ୍ଦ ହେଇଯିବ, କିନ୍ତୁ କେବେ ବନ୍ଦ ହେବ ତାର ଡେଟ୍ଟା ବି ମେ ମାସେ କହିକିନା କହିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଚାଲିଛି, 5 ତାରିଖ ପରେ ବନ୍ଦ ହେଇଯିବ କହିଥିଲେ, 5 ତାରିଖ ତ ଆଜି ଅଟେ, ତ ଦେଖୁଛୁ କାଲି କ'ଣ ହେଉଛି। ଯଦି କିଛି ଆଉ କିଛି ଅପଡ଼େଟ୍ ଆସୁଛି ତ ଆପଣ ନିଶ୍ଚୟ ଆପଣଙ୍କୁ ବତେଇଦେବି, ତ କିଛି ଡରନ୍ତୁନି। ଆଉ APS ସର୍ଭିସ ଯଦି ନେବା ପାଇଁ କିଛି ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କିଛି କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ବତେଇଦେବି APS ସର୍ଭିସ କେଉଁଟା ମୁଁ ଆଗରୁ ବତେଇ ସାରିଛି। ଆପଣ ଛୋଟ ମୋଟ ବିଜନେସ୍ କରିପାରିବେ, ଆଉ ନିଜ ଯଦି ଘରେ ଏମିତି ଅଛନ୍ତି କି ଘର ହାଉସ୍ ୱାଇଫ୍ ମାନେ କରିକିନା ହାଉସ୍ ୱାଇଫ୍ ମାନଙ୍କର ଲାଗି ଏଇଟା ବେଟର ଅଟେ, ଯଦି ଘରେ କିଛି ଛୋଟ ମୋଟ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ APS ସର୍ଭିସ ନିଅନ୍ତୁ, ବେଶୀ ନି 1000 ଟଙ୍କା ଇନଭେଷ୍ଟ କରନ୍ତୁ। ଆଉ କେହି ଡିଷ୍ଟ୍ରିବ୍ୟୁଟର ତରଫରୁ ଆପଣ ଯଦି ଯାଉଛନ୍ତି, ତାହେଲେ ଫ୍ରିରେ ସେମାନେ ଆପଣଙ୍କୁ ଆକ୍ଟିଭ୍ କରିଦେବେ, ଆଇଡି ପାସୱାର୍ଡ ଦେଇଦେବେ, ଆଉ ନିଜେ ଯଦି କରୁଛନ୍ତି ଇଣ୍ଡିଭିଜୁଆଲ ତ ଆପଣମାନଙ୍କୁ ପଇସା 1000 ଟଙ୍କା ଲାଗିବ।
କିନ୍ତୁ ସେଠୁ କମିଶନ କମ୍ ମିଳିବ ଆପଣଙ୍କୁ। ଯଦି ଡିଷ୍ଟ୍ରିବ୍ୟୁଟର ତରଫରୁ ନେଉଛନ୍ତି ତାହେଲେ ଆପଣଙ୍କୁ କମିଶନ କମ୍ ମିଳିବ, ଯେତେବେଳେ ପଇସା ୱିଡ୍ର କରିବେ କି କିଛି ବି କରିବେ ଏଟିଏମ୍ରୁ କରିବେ କି, ତ ଆପଣଙ୍କୁ ସେଠି କମିଶନ କମ୍ ମିଳିବ। କିନ୍ତୁ ନିଜେ ଯଦି ଇଣ୍ଡିଭିଜୁଆଲ ନେଉଥିବେ ତ ଆପଣଙ୍କୁ କମିଶନଟା ବେଶି ଆସୁଛି। ତ ଆପଣମାନେ ନିଜେ ନିଅନ୍ତୁ, ମୋର ହିସାବରେ ଥରେ 2000 ଟଙ୍କା ଇନଭେଷ୍ଟ କରନ୍ତୁ, ତାପରେ ସବୁଦିନ ଲାଗି ଆପଣଙ୍କୁ ଲାଇଫ୍ ଟାଇମ୍ ଲାଗି ଆପଣ ସେ ଆଇଡିଟା ଇଏ ହେଇଯିବ। ତ ମୋ ପାଖେ ବି 4-5 ଆଇଡି ଅଛି କିନ୍ତୁ ମୁଁ ଏବେ ୟୁଜ୍ କରୁନି କାହିଁକି ନା ମୁଁ ଯେତେବେଳେ CSP ସେଟ୍ ହେଲା ଥାଉ ସେଟା ଅଲଗା ଟପିକ୍ ଅଟେ, ଏଟା ମୁଁ ଏ ବିଷୟରେ କିଛି ଥିଲା। ତ ଆପଣମାନେ ଡରନ୍ତୁନି, ଆପଣ ୟୁଜ୍ କରନ୍ତୁ। ତ ଆଗେ କେଉଁ ମାନେ ଡିଭାଇସ୍ଟା ନେବା ଠିକ୍ ଅଛି ଆପଣମାନେ କ୍ୱେଶ୍ଚନ୍ କରନ୍ତୁ, ମୁଁ ସେଟା ବି ବିଷୟରେ ବତେଇଦେବି। କ୍ୱେଶ୍ଚନ୍ ତ ମୋର ହିସାବରେ ମର୍ଫଟା ଠିକ୍ ଅଛି କିନ୍ତୁ ମର୍ଫର ଟିକେ ରେଟ୍ ବେଶୀ ପଡ଼େ ମାନ୍ତ୍ରା ଅପେକ୍ଷା, ମାନ୍ତ୍ରା ଟିକେ କମ୍ ପଡ଼େ। ଏବେ ଯେଉଁ କି 2600 ଟଙ୍କା ଥିଲା ଏବେ ମାନ୍ତ୍ରା ମୁଁ ପଚାରିଥିଲି 3000 ଉପରେ ହେଇଯାଇଛି କହୁଥିଲେ। ତ ଏବେ ମର୍ଫଟା ବି ଯଦି ନୂଆ ଲେଟେଷ୍ଟ ମଡ଼େଲ ଆସିଲେ ସେ ମର୍ଫର ବି ରେଟ୍ଟା ଟିକେ ବଢ଼ିକିନା ଆସିବ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ହିନ୍ଦ।